ଶିବିରକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପ୍ରଥମେ ଦେଖିନେବା ହେଡଲାଇନ। ଭାଜପା ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୟା କରୋନା ପଜିଟିଭ। ନ୍ୟାୟ ପାଇଁ ରାସ୍ତାରେ ଶୋଇଲେ ଶତାଧିକ ଆଦିବାସୀ ମହିଳା। ଗାଁ ରାସ୍ତାରେ ଯୁବକକୁ ଲଣ୍ଡା କରି ଜୋତାମାଳ କିନ୍ଧାଇଲେ, ପାଣି ମାଗିବାରୁ ମିଳିଲା ପରିସ୍ରା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାମାରୀ କରୋନା କବଳରେ କେବଳ ସାଧାରଣ ଜନତା ପଡୁଛନ୍ତି ତାହା ନୁହେଁ, ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଏହି ଅଦୃଶ୍ୟ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ବଲିଉଡ୍ ତାରକା ଅମିତାଭ ବଚ୍ଚନଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟ ଏହି କରୋନା କବଳରୁ ବଞ୍ଚିପାରି ନାହାନ୍ତି। ବାସୁଦେବପୁର ଭାଜପା ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଆଶୁ ଆରୋଗ୍ୟ କାମନା କରି ସ୍ଥାନୀୟ ରାମ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରାଯାଇଛି। ଏହି ପୂଜାରେ ବାସୁଦେବପୁର ଭାଜପା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାଧବାନନ୍ଦ ମଲ୍ଲିକ, ଯୁବ ନେତା ଉଦୟନାରାୟଣ ମଲ୍ଲିକ, ମହେଶ୍ୱର ଧଳ, ରାଜେନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହିବା ସହିତ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଭଦ୍ରକରୁ ସରୋଜ ଖାନ, କୁସୁମ ଟିଭି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ପରେ କରୋନା ଆକ୍ରାନ୍ତ ହେଲେ କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୟା। ଏନେଇ ସେ ଟ୍ୱିଟ୍ କରିଛନ୍ତି। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସେ ସୂଚନା ଦେଇଛନ୍ତି। ସିଦ୍ଧରମୟା ଲେଖିଛନ୍ତି ଯେ ମୁଁ କରୋନା ପଜିଟିଭ୍ ହେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ହସ୍ପିଟାଲରେ ଚିକିତ୍ସିତ ହେଉଛି। ମୋ ସହ ସମ୍ପର୍କରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ନିଜ ନିଜ ପରୀକ୍ଷା କରିବା ସହ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ଗତକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ଓ ତାଙ୍କ ଝିଅ କରୋନା ପଜିଟିଭ୍ ହୋଇଥିଲେ। ନ୍ୟାୟ ପାଇଁ ରାସ୍ତାରେ ଶୋଇଲେ ଶତାଧିକ ଆଦିବାସୀ ମହିଳା। ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତ 12 ନମ୍ବର ୱାର୍ଡ ଆଦିବାସୀ ବସ୍ତିରେ ଚାରିଦିନ ହେଲାଣି ବିପିଏଲ୍ ବିଦ୍ୟୁତ୍ କାଟ ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ବାରମ୍ବାର ଅବଗତ ପରେ ବି କୌଣସି ସୁଫଳ ମିଳିନାହିଁ, ଫଳରେ ଆଜି ବାଧ୍ୟ ହୋଇ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଶହୀଦ ବିର୍ସା ମୁଣ୍ଡା ଆଦିବାସୀ ମହାସଂଘ ରାଜ୍ୟ ଉପଦେଷ୍ଟା ଭବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଏକ ନିରବ ଶୋଭାଯାତ୍ରାରେ ଚରମ୍ପାରୁ ବାହାରି ଜିଲ୍ଲାପାଳ ଅଫିସ ଯାଏଁ ପହଞ୍ଚିବା କାର୍ଯ୍ୟକ୍ରମ ରହିଥିଲା। ରାଜଘାଟ ଛକ ନିକଟରେ କୋଭିଡ କଟକଣା ଦର୍ଶାଇ ଅଟକାଇଥିଲା। ଏହି ଘଟଣା ପରେ ତୁରନ୍ତ ସମାଧାନ ଦାବିରେ ସମସ୍ତ ବିକ୍ଷୋଭକାରୀ ରାସ୍ତାରେ ଶୋଇଥିଲେ। ପରେ ପୋଲିସ ଓ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। କଥା ହେଉଛି ଦୀର୍ଘ 5 ଦିନ ଧରିକି ଆଦିବାସୀମାନଙ୍କ ଉପରେ ଦୀର୍ଘ ଦିନ ଧରିକି ତ ଯାହା ତାଙ୍କ ଉପରେ ଅତ୍ୟାଚାର ହେଉଥିଲା ଆଜି 5 ଦିନ ଧରିକି ଯେଉଁ ଅକଥନୀୟ ଅତ୍ୟାଚାର ଆରମ୍ଭ ହୋଇଛି କିଛି ମୁଷ୍ଟିମୟ ବ୍ୟକ୍ତିମାନଙ୍କ ପ୍ରରୋଚନାରେ ସେ ପ୍ରରୋଚନାରେ ହେଇଛି। ତାଙ୍କର ପାରାଲିସିସ୍ ରୋଗୀ ସେ ଘରେ ଶୋଇଛନ୍ତି, ଫିଜିକାଲ ହ୍ୟାଣ୍ଡିକାପ୍ ଲୋକ ଅଛନ୍ତି, ଆପଣଙ୍କର ଯେଉଁମାନେ ଶିଶୁମାନେ ଅଛନ୍ତି, ଏଭଳି ସମୟରେ 45 ଡିଗ୍ରୀ ଟେମ୍ପରେଚର ସମୟରେ 5 ଦିନ ଧରିକି ବିପିଏଲ୍ ତାର ବିପିଏଲ୍ ଲାଇନ୍ ଯେଉଁଟାକୁ ପ୍ରଧାନମନ୍ତ୍ରୀ କହୁଛନ୍ତି, ଯଦି ଗୋଟିଏ ଗରିବ ଲୋକ ଗୋଟେ ଗାଁ ମଝିରେ ଅଛି ତା ଘରକୁ ମଧ୍ୟ 5ଟା ଖୁଣ୍ଟ ପକାଇକି ତାକୁ କରେଣ୍ଟ ଦିଆଯାଉ, ସେ ବିପିଏଲ୍ ତାର ସେମାନଙ୍କର ଗୋଟିଏ ମାସର ପଇସା ମଧ୍ୟ ବାକି ନାହିଁ। ଯେଉଁମାନେ ମୋ ସହିତ ଆସିଛନ୍ତି ଏବଂ ଏ ସଂଗଠନର ମୁଁ ଯେଉଁମାନେ ସଦସ୍ୟ ସେମାନଙ୍କର ଗୋଟିଏ ପଇସା ବାକି ନଥିବା ବେଳେ SDO କାହା ପ୍ରରୋଚନାରେ କେତେ ଟଙ୍କା ଲାଞ୍ଚ ନେଇ SDO ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାକୁ ପ୍ରରୋଚନା ଦେଇକି ତାଙ୍କ ଲାଇନ୍ କି 5 ଦିନ ଧରି କାଟିଛନ୍ତି, ଆଜି ହାର୍ଟଷ୍ଟ୍ରୋକ୍ରେ ମରିଯିବେ, ଯେଉଁ ସିଚୁଏସନ୍ ସେ ଘରେ ଯେ ଡ୍ରେନ୍ ଲାଇନ୍ ତାଙ୍କୁ ମାନେ ମାନେ କିଭଳି ଭାବରେ ସେମାନଙ୍କୁ ଏଠି ଉଠିଯିବେ, ସେମାନେ ଏଭଳି ଏକ ସିଚୁଏସନ୍ ସେଠି କ୍ରିଏଟ୍ କରାହେଇଛି ଏବଂ ଡ୍ରେନ୍ର ଅଧା ଅଧା ପେଟେ ପେଟେ ପାଣି ବର୍ତ୍ତମାନ ସେମାନଙ୍କ ଘର ଭିତରେ ବୋଲେ କରେଣ୍ଟରୁ ସେମାନେ COVID-19 ପାଇଁ ପ୍ରଶାସନ ମଧ୍ୟ ବ୍ୟସ୍ତରେ ଅଛି। ଆଜି ରାସ୍ତାରେ ବସିବା ପାଇଁ ପୋଲିସ ଆମକୁ ବାଧ୍ୟ କଲା, ପ୍ରକୃତରେ ରାସ୍ତାର କରିବା ମୋର ଉଦ୍ଦେଶ୍ୟ ନଥିଲା, ଲୋକମାନଙ୍କର ମଧ୍ୟ ଉଦ୍ଦେଶ୍ୟ ନଥିଲା, କିନ୍ତୁ ଲୋକମାନେ ବାଧ୍ୟ ହେଲେ। ପୋଲିସ ଯେତେବେଳେ ରାଜଘାଟ ପୋଲ ଉପରେ ଆମକୁ ଅଟକାଇବା ପାଇଁ ଚେଷ୍ଟା କଲା ସେତେବେଳେ ବାଧ୍ୟ ହୋଇ ଆମ ବ୍ୟାନରକୁ ମଧ୍ୟ ଫୋପାଡ଼ି ଦେଇଛନ୍ତି SDPO ମହୋଦୟ, ମୁଁ ତାଙ୍କୁ ନିବେଦନ କରିଛି। ଭଦ୍ରକରୁ ସରୋଜ ଖାନ, କୁସୁମ ଟିଭି। ଆଇନକୁ ହାତକୁ ନେବାର କାହାରି ଅଧିକାର ନାହିଁ, ଏହିପରି କ୍ଷେତ୍ରରେ ଗତକାଲି ତିହିଡ଼ି ଥାନା ଅଧୀନ ବାଉଁଶବାଗ ଗ୍ରାମରେ ଏହାର ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜନୈକ ଯୁବକକୁ ଲଣ୍ଡା କରି ମୁହଁରେ ଚୂନକାଳି ମାରି ବେକରେ ଜୋତାମାଳ ପିନ୍ଧାଇ ଗ୍ରାମରେ ବୁଲାଇବା ସମ୍ପ୍ରତି ଆଲୋଚନାର ବିଷୟ ହୋଇଛି।
युवकଙ୍କ स्त्री थानारे କରିଥିବା ଅଭିଯୋଗ ଅନୁଯାୟୀ ଗ୍ରାମର କିଛି ଲୋକ ସନ୍ଧ୍ୟା 7ଟା ସମୟରେ ତାଙ୍କ ଘର ନିକଟରେ ପହଞ୍ଚିଥିଲେ। युवक ଜଣକ ସେହି ସମୟରେ ଘରେ ପହଞ୍ଚି ଟେଲିଭିଜନ ଦେଖୁଥିଲେ। युवकଙ୍କ ଦାଣ୍ଡରେ ଥିବା ବାଇକଟିକୁ ଏହି ଉତ୍ତ୍ୟକ୍ତ ଲୋକ ଘର ବାହାରକୁ ନେଇ କଚଡ଼ି ଭାଙ୍ଗି ଦେଇଥିଲେ। ପରେ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରି ଦୌଡ଼ିରେ ବାନ୍ଧି ଘୋଷାରି ଘୋଷାରି ଗାଁକୁ ନେଇଯାଇଥିଲେ। ଏପରିକି ପାଣି ପିଇବାକୁ ମାଗିବାରୁ ଯୁବକଙ୍କୁ ପରିଶ୍ରା ଦିଆଯାଇଥିଲା। ଯୁବକଙ୍କୁ ପ୍ରଥମେ ଲଣ୍ଡା କରାଯାଇଥିଲା, ପରେ ମୁହଁରେ ଚୂନ କାଳେ ମରାଯାଇଥିଲା। ତାଙ୍କ ବେକରେ ଜୋତାମାଳ ପକାଇ ଗାଁ ପରିକ୍ରମା କରାଯାଇଥିଲା। ସ୍ୱାମୀଙ୍କର ମୋବାଇଲ ଫୋନ ଓ 10,000 ଟଙ୍କା ମଧ୍ୟ ସେମାନେ ନେଇଯାଇଥିବା ବେଳେ ସେ ଏହାର ପ୍ରତିବାଦ କରୁଥିବା ସମୟରେ ତାଙ୍କୁ ମଧ୍ୟ ମାଡ଼ ମାରି ବେକରେ ଥିବା ସୁନାହାର କାନଫୁଲ ଆଦି ନେଇଯାଇଛନ୍ତି ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ଇଜ୍ଜତ ନେବା ପାଇଁ ପ୍ରୟାସ କରାଯାଇଥିଲା। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତିଡ଼ି ଥାନାରେ ତଦନ୍ତକାରୀ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲା। ଜନୈକ ବ୍ୟକ୍ତିଙ୍କୁ ଆକ୍ରମଣ କରିବା ଅଭିଯୋଗରେ ସମ୍ପୃକ୍ତ ଯୁବକଙ୍କ ନାମରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଯୁବକ ଜଣକୁ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ଯୁବକଙ୍କୁ ଲଣ୍ଡା କରି ବୁଲାଇବା ଅଭିଯୋଗରେ ଆଉ ଏକ ମାମଲାରେ 17 ଜଣ ପୁରୁଷ ଓ ମହିଳାଙ୍କ ନାମରେ ରୁଜୁ କରାଯାଇଛି। ଆକ୍ରମଣ ଅଭିଯୋଗରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ମାନବ ଅଧିକାର କ୍ଷୁର୍ଣ୍ଣ କରିଥିବା ଅଭିଯୋଗରେ ଏ ପର୍ଯ୍ୟନ୍ତ ପୁଲିସ କାହାରିକୁ ଗିରଫ କରିବାରେ ସକ୍ଷମ ହୋଇନାହିଁ। ଏହିପରି ଏକ ବର୍ବରଚିତ ଘଟଣାରେ କେହି କାହିଁକି ଗିରଫ ହୋଇନାହାନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ତିଡ଼ି ଥାନା ଅଧିକାରୀ ରମେଶ ଚନ୍ଦ୍ର ସିଂଙ୍କ ସହ ଯୋଗାଯୋଗ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବୁ ବୋଲି ସେ କହିଛନ୍ତି। ତେବେ ଆଜି ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଛି। ମହଙ୍ଗା ପଡ଼ିଲା ଯୁବକଙ୍କୁ ଲଣ୍ଡା କରି ପରିଶ୍ରା ପାଇ ଗାଁ ଦଣ୍ଡରେ ବୁଲାଇବା। ତିହିଡ଼ି ତହସିଲ ଅନ୍ତର୍ଗତ ବାଉଁଶବାଗ ଗ୍ରାମରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି ସେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକୁ ଆସିଛି। ଆମେ ଏସ୍ପିଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହୋଇଛି। ଯେଉଁଭଳିଆ ଭାବରେ ଗୋଟିଏ ଲୋକକୁ ତାଙ୍କ ସହିତ ବ୍ୟବହାର କରାହୋଇଛି ଯେଉଁଟାକି ଆଜିର ସମାଜରେ ଠିକ୍ ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ, ତ ସେଥିପାଇଁ କି ଆମେ ତହସିଲଦାର ତଥା IAC ତିହିଡ଼ି ତାଙ୍କ ଦ୍ୱାରା ଜଏଣ୍ଟଲି ଇନକ୍ୱାରି କରାଯାଉଛି। ଏବଂ ଏଥିରେ ନିମନ୍ତେ ମଧ୍ୟ ଅଲରେଡ଼ି ଥାନାରେ ମଧ୍ୟ ଗୋଟେ କେସ୍ ମଧ୍ୟ ଅଲରେଡ଼ି ଇନଷ୍ଟିଚ୍ୟୁଟ୍ ହୋଇଛି ଏବଂ ଆଜି ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼େ। ଆମେ ତ ଜାଣିନାହୁଁ କାରଣ କ'ଣ କେଉଁଥିପାଇଁ ଏହି ଘଟଣାଟି ଘଟିଲା, ବଟ୍ ଯେଉଁ କାରଣ ପାଇଁ ହେଉଥିଲା କାହିଁକି କୌଣସି ଲୋକମାନେ ଆଇନକୁ ନିଜ ହାତକୁ ନେବା କଥା ନୁହଁ ଏବଂ ଆମେ ଏଇଭଳିଆ ମଧ୍ୟ ବ୍ୟବହାର କରିବା କଥା ନୁହଁ। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ସବସିକ୍ୱେଣ୍ଟ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଗଲେ କରାଯିବ। ଭଦ୍ରକ ତିହିଡ଼ିରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର ଏଇଠି ରଖୁଛୁ, ନମସ୍କାର।